ନମସ୍କାର, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ବିଚିତ୍ର ବିଚାର ବିଷୟର ପ୍ରଶ୍ନ ଉତ୍ତରଟିକୁ କରିବା। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। କ ନମ୍ବର ପ୍ରଶ୍ନ, କେଉଁ କାରଣରୁ ରମଣୀ ଦୁହେଁ କଳି କରି ରାଜାଙ୍କ ନିକଟକୁ ଯାଇଥିଲେ? ଏହାର ଉତ୍ତର କ'ଣ ହେବ? ଶିଶୁଟିର ପ୍ରକୃତ ଜନନୀ କିଏ ଓ ଶିଶୁଟି ଉପରେ କାହାର ଅଧିକାର, ଏହି ସମସ୍ୟାର ସମାଧାନ ପାଇଁ ରମଣୀ ଦୁହେଁ କଳି କରି ରାଜାଙ୍କ ନିକଟକୁ ଯାଇଥିଲେ। ଶିଶୁକୁ ନିଜର ବୋଲି ପ୍ରମାଣ କରିବା ପାଇଁ ପ୍ରଥମ ନାରୀଟି କ'ଣ କହିଥିଲା? ଉତ୍ତର ହେବ, ଶିଶୁକୁ ନିଜର ବୋଲି ପ୍ରମାଣ କରିବା ପାଇଁ ପ୍ରଥମ ନାରୀଟି କହିଥିଲା ଯେ ମୋର ଶରୀର ରୂପରେଖ ପରି ବିଧାତା ଶିଶୁଟିର ରୂପରେଖ ଗଢ଼ିଛି। ଦ୍ୱିତୀୟ ନାରୀଟି ନିଦ୍ରାଭଙ୍ଗ ପରେ କ'ଣ ଦେଖିଲା? ଉତ୍ତର କ'ଣ ହେବ ନା, ଦ୍ୱିତୀୟ ନାରୀଟି ନିଦ୍ରାଭଙ୍ଗ ପରେ ଦେଖିଥିଲା ଯେ ତାର ଶିଶୁପୁତ୍ରଟି ତା କୋଳରେ ନାହିଁ ଏବଂ ତା ସ୍ଥାନରେ ମୃତ ଶିଶୁଟିଏ ରହିଛି। ଏବେ ଘ ନମ୍ବର ପ୍ରଶ୍ନ, ନାରୀ ଦୁହିଁଙ୍କର କଳି ସମାଧାନ ପାଇଁ ରାଜା କେଉଁ ଆଦେଶ ଦେଇଥିଲେ? ଉତ୍ତର କ'ଣ ହେବ ନା, ନାରୀ ଦୁହିଁଙ୍କର କଳି ସମାଧାନ ପାଇଁ ରାଜା ଏହି ଆଦେଶ ଦେଇଥିଲେ କି ଶିଶୁଟିକୁ ଦୁଇ ଖଣ୍ଡ କରି କାଟି ଉଭୟଙ୍କ ମଧ୍ୟରେ ବାଣ୍ଟି ଦିଆଯାଉ। ଓ ନମ୍ବର ପ୍ରଶ୍ନ, ମିଥ୍ୟା କହୁଥିବା ନାରୀଟିକୁ ରାଜା କେଉଁ ଦଣ୍ଡ ଦେଇଥିଲେ? ଉତ୍ତର କ'ଣ ହେବ ନା, ମିଥ୍ୟା କହୁଥିବା ନାରୀଟିକୁ ରାଜା ବନ୍ଦିଶାଳରେ ରହିବା ପାଇଁ ଦଣ୍ଡ ଦେଇଥିଲେ। 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର କ ପ୍ରଶ୍ନ ଥିଲା, ତୁମମାନଙ୍କୁ ଯେଉଁ ପଦଟି ଭଲ ଲାଗୁଛି ତାକୁ ଲେଖ। ତ ତୁମମାନଙ୍କର ପିଲାମାନେ ଯେଉଁ ପଦଟି ତୁମକୁ ଭଲ ଲାଗୁଥିବ ତୁମେ ତାକୁ ଲେଖିବ। 4 ନମ୍ବର ଖ ହେଉଛି, ଯେଉଁ ପଦଟିରେ ସତ୍ୟର ମହିମା ଗାନ କରାଯାଇଛି ସେ ପଦଟି ଚିହ୍ନାଅ। ଉତ୍ତର କ'ଣ ହେବ ନା, ସତ୍ୟ ଯାର ମତି ସତ୍ୟ ଯାର ବଳ ସଦା ସେ ଲଭଇ ଜୟ। ଗ ନମ୍ବର ପ୍ରଶ୍ନ, ସୁନାକୁ ପୋଡ଼ିଲେ ଖାଣ୍ଟି ସୁନାକୁ ଚିହ୍ନି ହୁଏ, ଏହା କବିତାର କେଉଁ ପଦରେ କୁହାଯାଇଛି? ଉତ୍ତର ହେବ, ସୁନାକୁ ପୋଡ଼ିଲେ ଜଣାଯାଏ ସିନା କିଏ ଭେଲ କିଏ ଖାଣ୍ଟି। 5 ନମ୍ବର କ, ଏଠାରେ ଦିଆଯାଇଥିବା ଶବ୍ଦର ଆଉ କେଉଁ ପ୍ରତିଶବ୍ଦ କବିତାରେ ରହିଛି ଚିହ୍ନାଅ। ରମଣୀ, ରମଣୀର ପ୍ରତିଶବ୍ଦ ହେଉଛି ନାରୀ, ମାତାର ହେଉଛି ଜନନୀ, ପୁତ୍ରର ହେଉଛି ସୁତ। ଏହା ଛଡ଼ା ଅନେକ ପ୍ରତିଶବ୍ଦ ହେଇପାରିବ, କିନ୍ତୁ ଯେହେତୁ ଆମକୁ ଦେଇଥିଲା ଯେ କବିତାରେ ଦିଆଯାଇଥିବା ପ୍ରତିଶବ୍ଦ ଗୁଡ଼ିକୁ ଚିହ୍ନାଅ, ତେଣୁ ଆମେ ଏଠାରେ ଏଗୁଡ଼ିକ ଲେଖିଛେ। 6 ନମ୍ବର ହେଉଛି, ଭାବି ଭାବି ପରି ଆଉ 3ଟି ଯୁଗ୍ମ ଶବ୍ଦ ଲେଖ ଆଉ ବାକ୍ୟରେ ସେଗୁଡ଼ିକୁ ପରିଣତ କର। ଉତ୍ତର ହେବ କ'ଣ ନା, ହସି ହସି। ମାତୃଭୂମିର ସ୍ୱାଧୀନତା ପାଇଁ ଅନେକ ବୀର ହସି ହସି ନିଜ ଜୀବନକୁ ଉତ୍ସର୍ଗ କରିଯାଇଛନ୍ତି। ଧୀରେ ଧୀରେ, ବର୍ଷା ଦିନେ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗେ। କାନ୍ଦି କାନ୍ଦି, ପିଲାଟି ଅନ୍ଧାରକୁ ଡରି କାନ୍ଦି କାନ୍ଦି ମା କୋଳକୁ ଚାଲି ଆସିଲା। ଏବେ ଯିବା 7 ନମ୍ବର ପ୍ରଶ୍ନକୁ। ଦେଇଛି ପ୍ରଶ୍ନ, କବି ଶିଶୁକୁ ଏଥିରେ ଜନନୀ ମୁଖରେ କି କି ବିଶେଷଣ ଦେଇ ସମ୍ବୋଧନ କରିଛନ୍ତି? ତ ଉତ୍ତର କ'ଣ ହେବ? ହୃଦୟ ରତନ, ହୃଦୟ ଧନ ଓ ଧନ। ବର୍ତ୍ତମାନ ଦେଖିବା 8 ନମ୍ବର ପ୍ରଶ୍ନ, ଭଲର ବିପରୀତ ଶବ୍ଦ ଭେଲ, ସେଇଭଳି ବିପରୀତ ଶବ୍ଦ ଗୁଡ଼ିକୁ ଲେଖିବା। ନିଦ୍ରିତର ହେବ କ'ଣ? ଜାଗ୍ରତ। ନ୍ୟାୟର ହେବ ଅନ୍ୟାୟ, ଚକିତର ଅଚକିତ, ଲୋଡ଼ାର ହେବ ଅଲୋଡ଼ା, ସତ୍ୟର ହେବ ମିଥ୍ୟା। 9 ନମ୍ବର ପ୍ରଶ୍ନ, କବିତାଟିକୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କର। ମୋହରି ଦେହର ରୂପରେଖ ଦେଖ ତା ଅଙ୍ଗେ ଲିହିଛି ଧାତା। ଖଟି କ'ଣ ହେବ ନା, ମୋ ହୃଦୟ ଧନ ଚୋରାଇ ନେଇ ସେ ବୋଲେ ମୋହରି ସୁତ। ଗ ହେବ କ'ଣ ନା, ଲୋଡ଼ା ନାହିଁ ମୋର ଯହିଁ ରହୁ ପଛେ ଜୀବିତ ଥାଉ ମୋ ଧନ। 10 ନମ୍ବର, ଏ ବିଚାରଟି ତୁମକୁ କିପରି ଲାଗିଲା? ସମାଧାନର ଆଉ ଅନ୍ୟ କିଛି ଉପାୟ ଜଣାଥିଲେ କୁହ। ତ ତୁମେ ଏଠି ତୁମ ମନରୁ କିଛି ଯଦି ତୁମ ସମାଧାନ ଲେଖିପାରିବ ତାହେଲେ ଲେଖିବ। ଏଇଠି ମୁଁ ଛାଡ଼ି ଦେଇଛି, ସେଥିପାଇଁ ତୁମକୁ ଯଦି କିଛି ଉପାୟ ଜଣାଅଛି ଲେଖ, ନହେଲେ ନାହିଁ ଏଇ ଉପାୟଟି ସର୍ବଶ୍ରେଷ୍ଠ ଥିଲା ବୋଲି ଆମେ କହିପାରିବା। 11 ନମ୍ବର ପ୍ରଶ୍ନ, ବନ୍ଦିଶାଳ। ବନ୍ଦିଶାଳ ଯେମିତି ବନ୍ଦୀ ଘରକୁ ବୁଝାଏ, ସେଇଭଳି ଶାଳ ଯୁକ୍ତ ହୋଇଥିବା ଅନ୍ୟ କେତୋଟି ଶବ୍ଦ ଗଠନ କର, ଯେପରି ଘୋଡ଼ାଶାଳ। ତ ଆମେ ଲେଖିବା ମେଣ୍ଢାଶାଳ, ହାଣ୍ଡିଶାଳ, କମାରଶାଳ, ଏଇଭଳି ଆମେ ଲେଖିବା। ଆଉ ଯଦି କିଛି ଆପଣମାନେ ଜାଣିଛନ୍ତି ତାକୁ କମେଣ୍ଟ ସେକ୍ସନରେ ନିହାତି ଲେଖନ୍ତୁ। 12 ନମ୍ବର ପ୍ରଶ୍ନ, କରୁଣାମୟରେ ମୟ ଅଂଶଟି ହେଉଛି କରୁଣା ସହିତ ପ୍ରଯୁକ୍ତ, ସେହିପରି ଅନ୍ୟ 5ଟି ଶବ୍ଦ ଗଠନ କର, ଯେପରି ଜଳମୟ। ତ ଆମେ କ'ଣ ଲେଖିପାରିବା? ପାପମୟ। ଏଠି ଆଉ ଥରେ ଜଳମୟ ହେଇଯାଇଛି, ତ ପାପମୟ, ଆନନ୍ଦମୟ, କର୍ମମୟ, ପ୍ରେମମୟ ଏବଂ ଆଉ ଗୋଟିଏ ମୁଁ ଆପଣମାନଙ୍କ ଉପରେ ଛାଡ଼ୁଛି, ଆପଣମାନେ କମେଣ୍ଟରେ ଲେଖନ୍ତୁ। ଯଦି ଆପଣଙ୍କୁ କିଛି ଅସୁବିଧା ହେଉଛି ତେବେ ନିହାତି ରୂପେ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଏହାର ଆନ୍ସର୍ଟି ଲେଖିଦେଇଥିବି। ଆପଣ କିନ୍ତୁ ପ୍ରଥମେ ନିଜେ କମେଣ୍ଟ ବକ୍ସରେ ଲେଖନ୍ତୁ, ପରେ ଡେସ୍କ୍ରିପସନ୍ର ଆନ୍ସର୍ ଲେଖିଦେବେ। କିନ୍ତୁ ଏଇ ଜଳମୟଟି ଆପଣ ଲେଖିବେ ନାହିଁ, କାହିଁକି ନା ଅଲରେଡ଼ି ଏଠି ଜଳମୟ ଦେଇଦେଇଛି। ତ ଆମେ ଲେଖିବା ପାପମୟ, କର୍ମମୟ, ପ୍ରେମମୟ, ଆନନ୍ଦମୟ ଏବଂ ଆଉ ଗୋଟେ ଆପଣମାନେ କମେଣ୍ଟରେ ଲେଖନ୍ତୁ, ନଚେତ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କ ଆନ୍ସର୍ ମିଳିଯିବ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ସାହାଯ୍ୟକାରୀ ହେବ ଏବଂ ଏଇଭଳି ଅନେକ ଭିଡ଼ିଓ ଆସିବ ଚ୍ୟାନେଲରେ। ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।